ଦେଖନ୍ତୁ ଆପଣ ଦାମୋଦର ମହାସ୍ୱାର ଯିଏକି ବରିଷ୍ଠ ସେବାୟତ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଗୋପାଳ ବଲ୍ଲଭ ସମୟରେ ମଧ୍ୟ ଦର୍ଶନ ହଉଥିଲା ପୂର୍ବରୁ, କିନ୍ତୁ ଏବେ କିଛି ବର୍ଷ ଧରି ଗୋପାଳ ବଲ୍ଲଭ ସମୟରେ ଦର୍ଶନ ବନ୍ଦ କରିଦିଆଯାଇଛି ଏବଂ ଅସ୍ୱାଭାବିକ ଭିଡ଼, ଯେଉଁଟାକି ଆଇନ ମନ୍ତ୍ରୀ କହୁଛନ୍ତି ଯେ ରଜର ପ୍ରଥମ ଦିନ, ରଜ ସଂକ୍ରାନ୍ତି ଏବଂ ଆଜି ଏଭଳି ଭିଡ଼ ସ୍ୱାଭାବିକ, କିନ୍ତୁ ଅସ୍ୱାଭାବିକ ଭାବେ ଭିଡ଼ ହେଇଥିଲା ଗତକାଲି ରଜ ସଂକ୍ରାନ୍ତିରେ, ଯାହାଫଳରେ ଏଭଳି କିଛି ନିୟନ୍ତ୍ରଣ ହରାଇବାକୁ ଗୋଟେ ବାଧ୍ୟ ହେଇଥିଲେ। କାରଣ ପୋଲିସ ପ୍ରଶାସନ କ'ଣ କରିବେ, କେତେ କଣ୍ଟ୍ରୋଲ କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଆମେ ତିନି ଚାରୋଟି ଦାବି ଉପସ୍ଥାପନ କରୁଛୁ। ସିଂହଦ୍ୱାର, ଯେଉଁ ମୁଖ୍ୟ ସିଂହଦ୍ୱାର ଆନନ୍ଦ ବଜାର ଲାଗିକିରି, ତା ହଟିବା ଦରକାର, ତାକୁ ଉଠେଇ ଦେବା ଦରକାର। ଗୋଟିଏ ଗୋଟିଏ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ, ଆମ ସହିତ ବହୁତ ଜଣ ଅଛନ୍ତି। କ'ଣ କହିବା, ସିଂହଦ୍ୱାର, ମୁଖ୍ୟ ସିଂହଦ୍ୱାର ଯୋଉ 22-5 ପାଖରେ ଅଛି, ସେଟା ହଟିବା ଦରକାର ନା ନାହିଁ? ଜୟ ଜଗନ୍ନାଥ। ହଁ, ସେଇଟା ତ ନିହାତି ହଟିବା ଦରକାର, କାଢି ଦବା କଥା ଗେଟ୍ ଟାକୁ, ପୁରା ମଇଳା କରିବା ଦରକାର। କାରଣ ଲୋକମାନେ ବହୁତ ମନର ଭାବଟା ପ୍ରକାଶ କରିବା ପାଇଁ ଆସନ୍ତି ଜଗନ୍ନାଥ ପାଖକୁ, ତ ଏମିତି ଗୋଟେ ଗୋଟେ କବାଟ ଦିନ ସେ ଗୋଟେ ପ୍ରତିବନ୍ଧକ, ଯେମିତି ଚାରିଦ୍ୱାର ଖୋଲାଗଲା ସମସ୍ତଙ୍କ ଦର୍ଶକ ମାନଙ୍କ ପାଇଁ, ସମସ୍ତ ଭକ୍ତ ମାନଙ୍କ ପାଇଁ, ସେମିତି ସେଇ ଦ୍ୱାର ବି ଖୋଲାଯିବା ଦରକାର। ଆନନ୍ଦ ବଜାରରେ ମହାପ୍ରସାଦ ପାଇଁ ସେଇ ଦ୍ୱାର ବାଟି, ହଁ ସେଇପଟେ ଆସିବା ଦରକାର। କାରଣ ଗୋଟେ ଲୋକ ଯେତେବେଳେ ଆସୁଛି, ମନେକର 8 ରାତିରେ ଏଇପଟ ଉତ୍ତର ଦ୍ୱାରଟା ଆମର ବନ୍ଦ ହେଇଯାଉଛି, ତ ଗୋଟେ ଲୋକ ଆସିଲା ବେଳକୁ ତା ଲୋକ ଯଦି ଏପଟେ ୱେଟ୍ କରିଥିବ, ତାକୁ ସେ ବୁଲି ବୁଲି ଯାଇକି ପଶ୍ଚିମ ଦ୍ୱାରପଟେ ଆଇଦର ଦକ୍ଷିଣ ଦ୍ୱାରପଟେ ଓହ୍ଲେଇକି ପୁଣି ବାହାରିକି ଆସିଲା ବେଳକୁ ବହୁତ। ମୁଁ ଗୋଟେ କହିବାକୁ ଚାହୁଁଛି, ଆନନ୍ଦ ବଜାରରେ ଯିଏ ମହାପ୍ରସାଦ ପାଇଲା, ତାପରେ ପୁନର୍ବାର ସେ କୀର୍ତ୍ତନ ଚକଡ଼ାକୁ ଆସୁଛି, ଯାହାଫଳରେ ଗହଳି ହେଉଛି। ଆମ ସହିତ ଆହୁରି ବରିଷ୍ଠ ନାଗରିକ ଅଛନ୍ତି ଏବଂ ତା ସହିତ ଭକ୍ତ ଅଛନ୍ତି। କ'ଣ କହିବା, ଆଜି ଆପଣ କେଉଁ ଜାଗାରେ ଦର୍ଶନ କଲେ? ଯଦି ପ୍ରତିଦିନ ଭିତରକାଠ ଦର୍ଶନ ଉପରେ ଗୁରୁତ୍ୱ ଦିଆଯିବ, ତାହେଲେ ଆପଣ ଭଲକରି ଦର୍ଶନ କରିପାରିବେ। ନିଶ୍ଚିନ୍ତ ଭଲ ଦର୍ଶନ ହେଲା ଆଜି ଭିତରକାଠ ପାଖରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଗହଳି ତଥାପି ଥିଲା, ଗହଳି ଭାରି ଭିଡ଼ ଥିଲା, ସେ ଭିଡ଼ ସତ୍ତ୍ୱେ ମଧ୍ୟ ଦେଖିଛୁ ଆମେ ଠାକୁରଙ୍କୁ। କ'ଣ ପାଇଁ ଦେଖିଲେ ବୋଲି ଭାବୁଛନ୍ତି? ପୁରା ଚାରିଦ୍ୱାର ଖୋଲା ହେଲା, ଚାରିଆଡେ ଫାଙ୍କା ହେଇଗଲା, ଲୋକ ନିୟମିତ ଯାଉଛନ୍ତି, ପାଖରେ ଯାଇକି ଦର୍ଶନ କରୁଛନ୍ତି। ଆଗେ ତ ସବୁଠୁ ବଡ କଥା ହେଲା, ବାହାର କାଠ ଦର୍ଶନ ରେ ଯେତିକି ଦର୍ଶନର ସୁବିଧା ରହିଛି, ଭିତର କାଠ ଯଦି ଦର୍ଶନ ହବ ତାହେଲେ ଭକ୍ତମାନେ ତୃପ୍ତି ପାଇବେ। କ'ଣ କହିବା, କେମିତି ଥିଲା ଦର୍ଶନ? ଦର୍ଶନ ତ ଭଗବାନଙ୍କ କୃପାରୁ ବହୁତ ଭଲ ରହିଲା, କିନ୍ତୁ ମତେ ଲାଗୁଛି କି ଆଉ ଟିକେ ପ୍ରଶାସନକୁ ଧ୍ୟାନ ଦେବା ଦରକାର, କେମିତି ନିୟନ୍ତ୍ରିତ ଭାବେ ଭକ୍ତମାନଙ୍କୁ ଭିତରକୁ, ଯେମିତିକି ବାହାରେ ତ ବ୍ୟାରିକେଡ୍ ସିଷ୍ଟମ୍ ହେଇଛି ଭଲ ଭାବରେ, କିନ୍ତୁ ଭିତରକୁ ଯିବା ପାଇଁ ସେମିତି କିଛି ଗୋଟେ ବ୍ୟବସ୍ଥିତ ଜଣାପଡ଼ୁନି, କିନ୍ତୁ ଆମେ ବ୍ଲେମ୍ ବି କରିପାରିବାନି, କାହିଁକି ଲୋକ ବି ଏତେ ହଉଛନ୍ତି। ପ୍ରବଳ ଭିଡ଼ ସତ୍ତ୍ୱେ ବି ଆମେ ଦର୍ଶନ କରିଛୁ, ଭଲ ଦର୍ଶନ ହେଇଛି। ଆମେ ସୁଦୂର ରାୟଗଡ଼ାରୁ ଆସିଛୁ ଦର୍ଶନ କରିବୁ ବୋଲି, ବହୁତ ଆଶା ବାନ୍ଧି ଆସିଛୁ, ଦର୍ଶନ ବି ଠିକ ସେ କଲୁ, କିନ୍ତୁ ଆଉ ଟିକେ ଯଦି ଭିତରେ ବ୍ୟାରିକେଡ୍ଟା ହେଇଥାନ୍ତା ସୁବିଧା ହେଇଥାନ୍ତା, ଯେ ମଝିରେ ବ୍ୟାରିକେଡ୍ ପରେ ଆଉ ଥରେ ଯେଉଁ ବ୍ୟାରିକେଡ୍ ନାହିଁ, ପୁରା ସମସ୍ତଙ୍କୁ ଛାଡି ଦେଉଛନ୍ତି, ସେଠି ଯଦି ବ୍ୟାରିକେଡ୍ ହେଇଥିଲେ ବଢିଆ ହେଇଥାନ୍ତା। ନିଶ୍ଚିତ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଗୋଟେ ନଜର ପକେଇବ, ଦେଖନ୍ତୁ ଭିଡ଼ ବ୍ୟାରିକେଡ୍ରେ ଆଉ ନାହିଁ। ଆପଣ ଦେଖନ୍ତୁ ଯୋଉ ଭିଡ଼ଟା ସକାଳ ପ୍ରହରରେ ରହିଥିଲା, ସେ ଭିଡ଼ ଖରାବେଳେ ଧୀରେ ଧୀରେ କମିଲା, ସନ୍ଧ୍ୟାବେଳେ ମଧ୍ୟ କମିଲା। ଏବଂ ନିଶ୍ଚିତ ଆଉ ଗୋଟେ ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରିବି, କ'ଣ କହିବା, କେତେ ଭିଡ଼ ରହିଥିଲା ସେ ସମୟରେ ଏବଂ ଧୀରେ ଧୀରେ ଭିଡ଼ କମୁଛି? ହଁ, ଭିଡ଼ ତ ଏବେ କମିଲା, ଦର୍ଶନ ସରିକି ଆସିଲା ପରେ ହିଁ ଭିଡ଼ କମିଲା, ଆମେ କିନ୍ତୁ ଭିଡ଼ ଭିତରେ ହିଁ ଦର୍ଶନ କରିଲୁ, ତ ସୁବିଧାରେ ହେଇଗଲା। ଆପଣ ଯେତେବେଳେ ନାଟ ମଣ୍ଡପରେ ପଶିଲେ, ଦେଖିଲେ ପଣ୍ଡା ଦ୍ୱାର ଗୋଟେ ପୁରାପୁରି ବନ୍ଦ ରହିଛି, ସେ ଦ୍ୱାରଟାକୁ ଯଦି ଖୋଲାଯିବ, ଧରନ୍ତୁ ଜଣେ ଭକ୍ତ ଅଣନିଶ୍ୱାସ ହେଇଯିବ, ସେ ଦ୍ୱାର ପଟେ ବାହାରକୁ ଯିବା? ହଁ, ସେ ସତ କଥା, ସେ ଦ୍ୱାର ପଟେ ଅଣନିଶ୍ୱାସ ଲୋକ ବାହାରକୁ ଆସିପାରୁ ନାହାନ୍ତି, ସେ ନିହାତି ଖୋଲାଯିବା ହିଁ ଦରକାର। ଗୋପାଳ ବଲ୍ଲଭ ସମୟରେ ଯୋଉ ଦର୍ଶନଟା ବନ୍ଦ ରହୁଛି, ସେ ଦର୍ଶନ ଯଦି କରାଯାଆନ୍ତା ତାହେଲେ 1.5 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି? ବର୍ତ୍ତମାନ ଆମେ 1.5 ଘଣ୍ଟା ଧରିକି ଅପେକ୍ଷା କରି ଦର୍ଶନ କିନ୍ତୁ ଠିକରେ କଲୁ, ସେଟା ଆଉ ଦରକାର ପଡ଼ିବନି। ଆଉ ଗୋପାଳ ବଲ୍ଲଭ ପଟେଟା ଖୋଲିଦେଲେ ଭଲ ହବ, ଗୋପାଳ ବଲ୍ଲଭ ସମୟରେ ଖୋଲାଯିବା ଦରକାର। କ'ଣ କହିବା, ଆଜି କିଭଳି ରହିଲା ଦର୍ଶନ? ଦର୍ଶନ ବହୁତ ଭଲ ଭାବରେ ହେଲା, କିନ୍ତୁ ଟିକେ କଠିନ ଥିଲା, ଯେହେତୁ ବହୁତ ଭିଡ଼ ଅଛି, ସମର ଭେକେସନ୍ ଲାଷ୍ଟ ରଜ, ଆମର ଲାଷ୍ଟ ଫାଇନାଲ ରଜ ଅଛି, ସେଥିଲାଗି ବହୁତ ଭିଡ଼ ଥିଲା, ତଥାପି ବି ଆମେ ସମସ୍ତେ ଲାଇନ୍ରେ ଛିଡ଼ା ହେଇଛୁ। ଚାରିଦ୍ୱାର ଖୋଲିଲା, ଖୁସି ଆପଣ? ବହୁତ ଖୁସି, ଚାରିଦ୍ୱାର ଖୋଲିଲାରୁ ସବୁ ଦ୍ୱାରରୁ ଯାଇପାରୁଛୁ, ଆସିପାରୁଛୁ, ବହୁତ ଭଲ ଖୁସି ଅଛୁ ଆମେ, ଗହଳି ହେଲା କିନ୍ତୁ। ଦେଖନ୍ତୁ ପ୍ରତିଟି ଭକ୍ତଙ୍କ ମନରେ ଖୁସି ଚାରିଦ୍ୱାର ଖୋଲିଲା, କାରଣ ଚାରିଦ୍ୱାର ଖୋଲିବା ଯୋଗୁଁ ଇଏ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଇଏ ହଉଛି ଚାରିଦ୍ୱାର ଖୋଲିବା ପରର ଦୃଶ୍ୟ।